ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ ଭିଡ଼ିଓରେ ଆଲୋକ ଶ୍ଳେଷଣର ମୁଖ୍ୟ ଦୁଇଟି ପ୍ରକ୍ରିୟା ତଥା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟାକୁ ଆଲୋଚନା କରିଛେ। ତେବେ ଆଜି ମନୁଷ୍ୟର ପାକତନ୍ତ୍ର ସମ୍ପର୍କରେ ଆସ ବିସ୍ତୃତ ଭାବରେ ଆଲୋଚନା କରିବା। ମୁଁ ଲଳିତ, ଷ୍ଟଡିଓଲୋଜି ଏ ଫ୍ୟାମିଲି ଅଫ୍ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। So let's start the topic. ପିଲାମାନେ, ଆମେ ପଢ଼ି ସାରିଛେ ଯେ ଆମେ ଯେଉଁ ଖାଦ୍ୟ ଖାଉ ତାହା ସିଧାସଳଖ ଯାଇ ରକ୍ତରେ ମିଶେ ନାହିଁ କିମ୍ବା କୋଷ ଦ୍ୱାରା ମଧ୍ୟ ବ୍ୟବହୃତ ହୋଇପାରେ ନାହିଁ। ତେବେ ଏହି ଖାଦ୍ୟକୁ ଆମେ କେଉଁ ଖାଦ୍ୟ କହୁ ନା ଜଟିଳ ଖାଦ୍ୟ କହୁ। ତା ମାନେ ଆମେ ଜଟିଳ ଖାଦ୍ୟକୁ ଗ୍ରହଣ କରିଥାଉ। ତେବେ ଏହି ଖାଦ୍ୟ ସରଳୀକରଣ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହେବା ପରେ କୋଷ ଦ୍ୱାରା ବ୍ୟବହୃତ ହୋଇଥାଏ। ତେଣୁ ଏହି ଜଟିଳ ଖାଦ୍ୟ ପ୍ରଥମେ ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଏବଂ ଏହାପରେ କ'ଣ ହୁଏ, ଏହା ରକ୍ତରେ ମିଶିଥାଏ। ଏହାକୁ ହଜମ ବା ଜୀର୍ଣ୍ଣ ହେବା ବୋଲି ଆମେ କହିଥାଉ। ଏବଂ ଅଦରକାରୀ ଅଂଶ କ'ଣ ହୁଏ ନା ମଳ ରୂପେ ଶରୀରରୁ ଶେଷରେ ନିଷ୍କାସିତ ହୋଇଯାଇଥାଏ। ସୋ ପିଲାମାନେ, ଏହି ଯେଉଁ ପାକତନ୍ତ୍ର କାହା କାହାକୁ ନେଇ ଗଠିତ ନା ପାକ ନଳୀ ଓ ପାକ ଗ୍ରନ୍ଥିକୁ ନେଇକି ଗଠିତ ହୋଇଥାଏ। ତେବେ ପାକ ନଳୀ କ'ଣ, ଏହି ସମ୍ବନ୍ଧରେ ଆସ ଆଲୋଚନା କରିବା। ପାକ ନଳୀ ବା ଏଲିମେଣ୍ଟାରୀ କେନାଲ। ତେବେ ଏଥିରୁ ଆମେ ଜାଣିପାରୁଥିବ ଯେ ଏହା ଏକ ପ୍ରକାର ନଳୀ। ତେବେ ପିଲାମାନେ, ଏହି ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ। ତେବେ ଏହି ପାକନଳୀକୁ ଗଠନ ଓ କାର୍ଯ୍ୟ ଅନୁସାରେ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ଯେପରିକି କ'ଣ କ'ଣ ନା ପ୍ରଥମେ କେଉଁଠୁ ଆରମ୍ଭ ହୋଇଛି ନା ପାଟି, ତାପରେ ମୁଖ ଗହ୍ୱର, ତାପରେ ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ପିଲାମାନେ, ଏଗୁଡ଼ା ସବୁ କ୍ରମାନୁସାରେ ମନେ ରଖିବ। ତେବେ ପ୍ରଥମେ ପ୍ରଥମେ ଆମେ କ'ଣ ପଢ଼ିଲେ ନା ପ୍ରଥମେ ଆରମ୍ଭ ହୋଇଛି ପାଟି, ତାପରେ ମୁଖ ଗହ୍ୱର, ତାପରେ ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, ଦେନ୍ କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ତେବେ ଏହି ପାକନଳୀର ଗଠନକୁ ଯଦି ଆମେ ଦେଖିବା, ତେବେ ଏହା ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି, ମୁଁ ଏହାକୁ ମଧ୍ୟ କହିସାରିଛି। ଏହା ତେବେ ଯଦି ଲମ୍ବ ଟ୍ୟୁବ୍ ପରି ହେଲା, ତେବେ ଏହା କେଉଁ କାହା ଦ୍ୱାରା ଗଠିତ ହୋଇଥାଏ ନା ଏହା ଏକ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏଇଟା ମନେ ରଖିବ, କାହା ଦ୍ୱାରା ଗଠିତ ନା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏବଂ ଏହା ଦେଖିବାକୁ ମାନେ ଏହାର କାନ୍ଥ କେଉଁ ଭଳିଆ, ବର୍ତ୍ତୁଳାକାର। ଏହା ମଧ୍ୟରେ ଖାଦ୍ୟର ଚଳନ ଦୁଇ ପ୍ରକାର କାର୍ଯ୍ୟ ଯୋଗୁଁ ସମ୍ଭବ ହୋଇଥାଏ। ତେବେ ସେ ଦୁଇ ପ୍ରକାର କାର୍ଯ୍ୟ କ'ଣ କ'ଣ ନା ତାହା ହେଉଛି ସଂକୋଚନ ଓ ପ୍ରସାରଣ। ଏହି ସଂକୋଚନ ଓ ପ୍ରସାରଣ ବା ତାକୁ ଆମେ କ'ଣ କହିବା, ଶିଥିଳନ। ଏହା ଦ୍ୱାରା କ'ଣ ହୁଏ ନା ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ, କେଉଁଠାରୁ ମାନେ ମୁଖ ଗହ୍ୱର ଆଉ ତାପରେ କ'ଣ ରହିଲା ମାନେ ପାଟି ମୁଖ ଗହ୍ୱର ଛାଡ଼ିଦେଲେ ତା ପରଠୁ ଗ୍ରସନୀ ଠାରୁ ସିଧା ମଳଦ୍ୱାର ପର୍ଯ୍ୟନ୍ତ ଖାଦ୍ୟର କ'ଣ ହେବ, ଚଳନ ହୋଇଥାଏ। ତେବେ ଏହି ଖାଦ୍ୟର ଚଳନକୁ କାହା ମଧ୍ୟରେ, ପାକନଳୀ ମଧ୍ୟରେ ଏହି ଖାଦ୍ୟର ଚଳନକୁ ଆମେ କ'ଣ କହିବା, ପୁରସରଣ ବା ପେରିଷ୍ଟାଲସିସ୍ କହିଥାଉ। ତେବେ ପ୍ରଥମେ ଡିସ୍କସନ୍ କରିବା, ଚାଲ ଆମେ ଯେଉଁ ପାକନଳୀର ଯେଉଁ ପାର୍ଟ ତ କହିଦେଇଗଲ ତାକୁ ଚାଲ ଡିସ୍କସନ୍ କରିବା। ତେବେ ପ୍ରଥମ ପାର୍ଟ କ'ଣ ଅଛି ନା ପାଟି। ତେବେ ପିଲାମାନେ, ପାଟି କ'ଣ ଏହା ତ ସମସ୍ତେ ଜାଣିଥିବ। ଏହାକୁ ଘେରି ରହିଛି କ'ଣ, ଉପର ଓ ତଳ ଓଠ, ଏବଂ ପାଟି ଭିତରକୁ ରହିଛି ମୁଖ ଗହ୍ୱର। ଏହା ମଧ୍ୟରେ କ'ଣ ଅଛି ନା ଏହା ମଧ୍ୟରେ ଦାନ୍ତ, ଦୁଇ କଡ଼ରେ ଗାଲ, ତଳେ ଜିଭ ଓ ଉପର ଅଂଶରେ କ'ଣ ରହିଛି, ତାଳୁ ରହିଛି। ନେକ୍ସଟ ଡିସ୍କସନ୍ କରିବା ଦାନ୍ତ। ଜଣେ ବୟସ୍କ ବ୍ୟକ୍ତିର ତଳ ଓ ଉପର ମାଢ଼ିରେ ଟୋଟାଲ 16ଟି ଲେଖାଏଁ 32ଟି ଦାନ୍ତ ରହିଥାଏ। ତାହେଲେ କେମିତି କେମିତି ଦାନ୍ତ ରହିଥାଏ ନା ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ଦାନ୍ତ, 4ଟି ଚର୍ବଣ ଦାନ୍ତ ଓ 6ଟି ପେଷଣ ଦାନ୍ତ। ଟୋଟାଲ କେତେଟା ହେଲା, 4 2 6 4 10 6 16। ତ ଉପର ମାଢ଼ିରେ 16ଟି, ସେଇଭଳି ଭାବରେ ତଳ ମାଢ଼ିରେ ମଧ୍ୟ 16ଟି, 16 16 32ଟି ଦାନ୍ତ ହେଲା। ପିଲାମାନେ, ମୁଁ ଏଠାରେ କ'ଣ କହିଲି ନା ବୟସ୍କ ଲୋକର ଦାନ୍ତ ବିଷୟରେ କହିଲି। ମୁଁ ଏକ ମନୁଷ୍ୟ କଥା ତ କହିପାରିଥାନ୍ତି, ବଟ୍ କହିଲିନି କ'ଣ ପାଇଁ ନା କାହିଁକି ନା ମନୁଷ୍ୟର ଦାନ୍ତ ଥରେ ନୁହେଁ ଦୁଇଥର ଉଠିଥାଏ। ପ୍ରଥମେ ଶିଶୁ ଅବସ୍ଥାରେ ଉଠିଥାଏ ଏବଂ ପରେ ଆଉଥରେ ଉଠିଥାଏ। ଯେଉଁ ଶିଶୁ ଅବସ୍ଥାରେ ଯେଉଁ ଦାନ୍ତ ଉଠିଥାଏ ତାହାକୁ ଆମେ କ୍ଷୀର ଦାନ୍ତ କହିବା। ସେଇଭଳି ଭାବରେ 6 ବର୍ଷ ବେଳକୁ ଉକ୍ତ ଦାନ୍ତ କ'ଣ ହୁଏ, ଝଡ଼ିବାକୁ ଆରମ୍ଭ କରେ। ଏହି ସ୍ଥାନରେ ସ୍ଥାୟୀ ଦାନ୍ତ ବା ପରମାନେଣ୍ଟ ଟିଥ୍ ଉଠିଥାଏ। ବୁଝିହେଲା? ସୋ ଆମେ ପ୍ରଥମେ ଯେଉଁ ବୟସ୍କ ବ୍ୟକ୍ତିର ଦାନ୍ତ ବିଷୟରେ ଆଲୋଚନା କରିଥିଲେ ତାହା କେଉଁ ଦାନ୍ତ, ତାହା ହେଉଛି ସ୍ଥାୟୀ ଦାନ୍ତ। ତେବେ କ୍ଷୀର ଦାନ୍ତ ସଂଖ୍ୟା କେତେ ନା 20। କ୍ଷୀରାନ୍ତ ସଂଖ୍ୟା କେତେ 20 ହୋଇଥିବା ବେଳେ ସ୍ଥାୟୀ ଆନ୍ତ ସଂଖ୍ୟା 32 ହୋଇଥାଏ। ତେବେ ଆସ ନେକ୍ସଟ ଡିସ୍କସନ୍ କରିବା ଜିଭ ବା ଟଙ୍ଗ। ମୁଖ ଗହ୍ୱରରେ ଜିଭ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ଖାଦ୍ୟକୁ ସମସ୍ତ ଦାନ୍ତ ପାଖକୁ ପହଞ୍ଚାଇଥାଏ। ବିଭିନ୍ନ ପ୍ରକାର ସ୍ୱାଦ ଯେପରିକି ଖଟା ହେଉ, ମିଠା, ପିତା, ଲୁଣିଆ ଆଦିକୁ ବାରିବା ପାଇଁ ଜିଭରେ କେତେ ପ୍ରକାର ସ୍ୱାଦ ମୁକୁଳ ରହିଛି। ସ୍ୱାଦ ମୁକୁଳ ମାନେ କ'ଣ? ଟେଷ୍ଟ ବଡ୍, ଯାହାଦ୍ୱାରା ଆମେ ଟେଷ୍ଟ ଜାଣିପାରୁଛେ। 3 ପ୍ରକାର ରହିଛି। ଏହା ସହ ଜିଭ ଆଉ କ'ଣ କରେ ନା, ମୁଖ୍ୟ କଥା ହେଉଛି ଏହା ଆମକୁ କଥା କହିବାରେ ମଧ୍ୟ ସାହାଯ୍ୟ କରେ। ଯଦି ଜିଭ ନଥାନ୍ତା ତାହେଲେ କ'ଣ ହୁଅନ୍ତା? ଆମେ ଠିକ୍ସେ କଥା ବି କହିପାରନ୍ତେ ନାହିଁ। ଜିଭ ସରିଲା। ଦେନ୍ ହେଉଛି ଗ୍ରସନୀ ଓ ଗ୍ରାସନଳୀ। ଗ୍ରସନୀ ଅଲଗା ଏବଂ ଗ୍ରାସନଳୀ ମଧ୍ୟ ଅଲଗା। ଠିକ୍ ଅଛି। ଯଦି ଆମେ ନାସାପଥ ଛାଡ଼ିଦେବା, ନାସାପଥ ପରେ ନାସାପଥ ଓ ମୁଖ ଗହ୍ୱର ଏଇ ଦୁଇଟାକୁ ଯଦି ମିଶାଇ ଦେବା, ଦେନ୍ ଆକୁ ଆମେ କହିବା ଗ୍ରସନୀ। ନାସାପଥ ଆଉ ମୁଖ ଗହ୍ୱର ଯେଉଁଠି ମିଶିଛି ତାକୁ କ'ଣ କହିବା? ଗ୍ରସନୀ। ଏହା ଉଭୟ ଖାଦ୍ୟ ଓ ଶ୍ୱାସବାୟୁ ଯିବା ପାଇଁ ଏକ ସାଧାରଣ ପଥ। ମାନେ ଏଇ ପଥରେ ଖାଦ୍ୟ ଯାଇଥାଏ, ଶ୍ୱାସବାୟୁ ମଧ୍ୟ ଯାଇଥାଏ। ଏହାର ଶେଷ ମୁଣ୍ଡରେ କ'ଣ ରହିଛି ନା 2ଟି ଦ୍ୱାର ରହିଛି। ଗୋଟେ ଦ୍ୱାର ଖୋଲୁଛି ଶ୍ୱାସନଳୀ ଭିତରକୁ ଏବଂ ଅନ୍ୟଟି ଖୋଲୁଛି କୁଆଡ଼େ? ଖାଦ୍ୟନଳୀ ମଧ୍ୟକୁ। ଯେହେତୁ ଏଠି ଖାଦ୍ୟ ଶ୍ୱାସ ଯିବା ପାଇଁ ଗୋଟେ ସାଧାରଣ ପଥ, ସୋ ଲାଷ୍ଟକୁ କ'ଣ ହେବ? 2ଟା ନଳୀ ଫିଟିଛି, ଗୋଟେ ଶ୍ୱାସନଳୀ ପାଇଁ, ଗୋଟେ ଖାଦ୍ୟନଳୀ ପାଇଁ। ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ ନା ଗଲେଟ୍ କୁହାଯାଏ। ସେଇଭଳି ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଏବଂ ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣାସ୍ଥି, ଯାହାକୁ ଏକ ପ୍ଲେଟ୍ ସଦୃଶ, ଏହାକୁ କ'ଣ କୁହାଯାଏ ନା ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ପିଲେ ଏଇ ଯେଉଁ ଲାଷ୍ଟ ଲାଇନ୍ ଯାହା କହିଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍, ମନେ ରଖିଥିବ ନା କ'ଣ କ'ଣ। ପ୍ରଥମ ହେଉଛି ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ହଁ, ଗଲେଟ୍ କୁହାଯାଏ। ସେଇଭଳି ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍ କୁହାଯାଏ। ଆଉ ଶ୍ୱାସନଳୀର ଦ୍ୱାରରେ ଯେଉଁ ଅଧିଜୁଆ ଥାଏ ତାକୁ ଆମେ କ'ଣ କହିବା? ଏପିଗ୍ଲଟିସ୍ କହିବା, ଯେଉଁ ତରୁଣାସ୍ଥିର ପ୍ଲେଟ୍। ହେଲା, ଏଇ କୋଶ୍ଚିନ୍ର ଆସିବାର ଚାନ୍ସ ବହୁତ ଅଧିକ। ଗଲେଟ୍ କ'ଣ ଆଉ ଗ୍ଲଟିସ୍ କ'ଣ? ଠିକ୍ ଅଛି। ଯେତେବେଳେ ଆମେ ଖାଦ୍ୟ ଗିଳୁ, ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀ କ'ଣ ହୁଏ? ବନ୍ଦ ହୁଏ। ତାମାନେ ଜେନେରାଲ ଟାଇମ୍ରେ ଅଧିଜିହ୍ୱା ଖୋଲା ଥାଏ। ଯେତେବେଳେ ଆମେ ଖାଦ୍ୟ ଗିଳିଥାଉ ସେତେବେଳେ କ'ଣ ହୁଏ? ସିଏ କ'ଣ କରେ? ଶ୍ୱାସନଳୀକୁ ବନ୍ଦ କରିଦିଏ। ପୁଣି ଗିଳି ସାରିଲା ପରେ ପୁଣି ଖୋଲିଯାଏ। ଏହାଦ୍ୱାରା କ'ଣ ହୁଏ? ଯଦି ଆମେ ଶ୍ୱାସନଳୀ ଖୋଲା ରହିଯିବ ତାହେଲେ ଆମେ କ'ଣ ହେବ? ଖାଦ୍ୟ ଯାହା ଖାଉଛେ ତା ଶ୍ୱାସନଳୀ ଭିତରୁ ପ୍ରବେଶ କରିବ, ତାହେଲେ ଆମେ କ'ଣ ହେବ? ବହୁତ କଷ୍ଟ ହେବ। ତେଣୁକରି କ'ଣ ହୁଏ ନା ଅଧିଜିହ୍ୱା କ'ଣ ହୁଏ ନା ଶ୍ୱାସନଳୀକୁ ବନ୍ଦ କରିଦେଇଥାଏ। ତେବେ ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଛଦାକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ବୁଝିହେଲା? ତାହେଲେ ଗ୍ରାସନଳୀ କ'ଣ ହେଲା ନା ବେକ ମାଧ୍ୟମ ଦେଇ ତଳକୁ ଗତି କରିଛି। ମାନେ ଯେଉଁଠି ଗ୍ରସନୀ ସରିଛି ତାପରଠୁ କ'ଣ ଆରମ୍ଭ? ଗ୍ରାସନଳୀ ଆରମ୍ଭ। ତାହା କେଉଁ ଦିନ ଯାଇଛି ନା ପାକସ୍ଥଳୀ ପର୍ଯ୍ୟନ୍ତ ଖୋଲିଛି। ଆଉ ପାକସ୍ଥଳୀ ଆସି ଖୋଲିଛି। ତାହେଲେ ପାକସ୍ଥଳୀ କ'ଣ? ଚାଲ ପାକସ୍ଥଳୀ ପଢ଼ିବା। ପାକସ୍ଥଳୀ ଉଦର ଗହ୍ୱରର ବାମ ପଟେ ରହିଛି। ଏହାର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ମନେ ରଖ, ଏହାର ଉପର ଅଂଶ କ'ଣ? ଚଉଡ଼ା ଏବଂ ତଳ ଅଂଶ କମ୍ ଓସାରିଆ। ଯେହେତୁ ଉପର ଅଂଶ ରହିଛି ହୃତ୍ପିଣ୍ଡ ନିକଟକୁ, ତେଣୁ ଏହି ଭାଗକୁ ଆମେ କ'ଣ କହୁଛେ ନା କାର୍ଡ଼ିଆକ୍ ଷ୍ଟୋମାକ୍। ହେଲା, ହୃତ୍ପିଣ୍ଡକୁ ଯେହେତୁ ହୃତ୍ପିଣ୍ଡ ପାଖକୁ ରହିଛି ତେଣୁ ଏହାକୁ କ'ଣ କୁହାଯାଏ? କାର୍ଡ଼ିଆକ୍ ଷ୍ଟୋମାକ୍। ଏବଂ ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ପିଙ୍କ୍ଟର କୁହାଯାଏ। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରିଥାଏ। ତାହେଲେ ପାକସ୍ଥଳୀକୁ ତାହେଲେ ଖାଦ୍ୟ କେଉଁଠିକୁ ଯିବ ନା କ୍ଷୁଦ୍ରାନ୍ତକୁ। କାହା ମାଧ୍ୟମରେ? ନା ଆମର ଯେଉଁ ସ୍ପିଙ୍କ୍ଟର ଅଛି, ସ୍ପିଙ୍କ୍ଟର ନା କ'ଣ? ପାଇଲୋରିକ୍ ସ୍ପିଙ୍କ୍ଟର। ସୋ ସେ ପାଇଲୋରିକ୍ ସ୍ପିଙ୍କ୍ଟରର ସଂକୋଚନ ଉନ୍ମୋଚନ ଯେତେବେଳେ ହେବ ତା ଫଳରେ କ'ଣ ହେବ? ଯେଉଁ ଯେତିକି ଖାଦ୍ୟ ଅର୍ଦ୍ଧଜୀର୍ଣ୍ଣ ହୋଇଥିବ କାହା ଭିତରେ? ପାକସ୍ଥଳୀ ଭିତରେ, ସିଏ ଅଳ୍ପ ଅଳ୍ପ କରିକି କାହା ଭିତରକୁ ଯିବ ନା କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ତ ପିଲାମାନେ ଆଜି ଆମେ କ'ଣ କ'ଣ ପଢ଼ିଲେ? ଆମେ ପାଟି କ'ଣ ପଢ଼ିଲେ? ପାଟି ଭିତରେ ଦାନ୍ତ, ଜିଭ, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ ଏସବୁ ପଢ଼ିଲେ। ଆମେ ନେକ୍ସଟ କ୍ଲାସ୍ରେ ପାକସ୍ଥଳୀ ପରେ କ'ଣ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। Thank you.